ମାନେ ତାମିଲନାଡ଼ୁ କୋଇମ୍ବତ୍ତୁରରେ କାରାତିମେଡ଼ୁ ମନ୍ଦିରକୁ ମୁଁ ଆସିଛି ବୁଲିବା ପାଇଁ। ସେ ମନ୍ଦିରଟି ପାହାଡ଼ ଉପରେ। ଆଉ ବର୍ତ୍ତମାନ ଆମେ ଏବେ ପାହାଡ଼ରେ ଯାଉଛୁ। ଯିବା ପୂର୍ବରୁ ବାଟରେ ଗୋଟେ ମନ୍ଦିର ଅଛି, ଦର୍ଶନ କରିକି ଯିବାକୁ ପଡ଼ିବ। ଯଦି ଦର୍ଶନ ନ କରନ୍ତୁ କିଛି ବି ଘଟିପାରେ, ସେଥିମଧ୍ୟରେ ଦର୍ଶନ କରିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଚାଲ ଯିବା ଦେଖିବା। ଆଉ ବହୁତ ଭଲ ଭିୟୁ ଆଉଛି ଉପରୁ। ଏ ମନ୍ଦିରଟି କୋଇମ୍ବତ୍ତୁର କାରାତିମେଡ଼ୁର। ବହୁତ ଭଲ ଲାଗୁଛି, ଭଲ ବି ହେଇଛି ମନ୍ଦିର। ଉପରୁ ଦେଖିଲା ବେଳକୁ ତଳଟା ଆହୁରି ଅଲଗା ପ୍ରକାର କିଛି ଦେଖାଯାଉଛି। ଯେହେତୁ ପାହାଡ଼ ଉପରେ, ସେଥିପାଇଁ ବହୁତ ଭଲ ଦେଖାଯାଉଛି। ସୁନ୍ଦର ହେଇଛି ମନ୍ଦିରଟି। ବର୍ତ୍ତମାନ ଆମେ ଆସି ଉପରେ ପୁରା ପହଞ୍ଚି ସାରିଛୁ। ପୁରା ପାହାଡ଼ ଉପରେ ମନ୍ଦିରଟି। ବର୍ତ୍ତମାନ ମନ୍ଦିର ବୁଲିବା ସରିଯାଇଛି। ଆଉ ଆମେ ଏବେ ଯାଉଛୁ ତଳକୁ ଓହ୍ଲେଇବୁ। ଗୋଡ଼ ବିନ୍ଧିବ, କିନ୍ତୁ ଦର୍ଶନ ହେଇଯାଇଛି। ଆଉ କିଛି ଟେନସନ୍ ନାହିଁ, ବିନ୍ଧୁ ଆଉ। ଯାଉଛି, ଆଉ କେବେ ଦେଖିବା ଆସିବା। ଖରା ଅଧିକ ବୁଲି ହେଲାନି, ଆଉ କେବେ ଆସିବା ଦେଖିବା ବୁଲିବା। ଆଉ